କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତୀୟ ମାଟିରେ ଖେଳାଉଥିବା ବେଳେ ଆଜି ଏହି ସିରିଜ୍ର ଅନ୍ତିମ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍ଟି ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ଏକ ରୋମାଞ୍ଚକର ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପଞ୍ଚମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିବସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓ ବୋଲର୍ସମାନେ ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତକୁ ମ୍ୟାଚ୍ ଜିତାଇବା ପରିସ୍ଥିତିରେ ପହଞ୍ଚାଇଥିବା ବେଳେ ଅନ୍ୟପଟରେ ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲ ମୈଦାନର ଚତୁର୍ପାର୍ଶ୍ୱରେ ଛକା ଯୋଗାଡ଼ ବର୍ଷା କରି ମାତ୍ର 57 ରନ୍ ହାସଲ କରି କ୍ରିକେଟ୍ ଇତିହାସରେ ଏକ ନୂତନ ବିଶ୍ୱ ରେକର୍ଡ଼ ସ୍ଥାପନ କରିବା ସହ ଭାରତୀୟ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ଏକ ବିଶାଳ ରେକର୍ଡ଼କୁ ପଛରେ ପକାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳିଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସୂଚନା ଅନୁଯାୟୀ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ଏହି ମ୍ୟାଚ୍ରେ ଭାରତୀୟ ସ୍ପିନର୍ସମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ କୁଲଦୀପ ଯାଦବ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଆର୍ ଅଶ୍ୱିନ ମଧ୍ୟ 4 ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ ମାତ୍ର 218 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ୟଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚ୍ରେ 57 ରନ୍ କରି ଆଉଟ୍ ହୋଇଥିବା ବେଳେ ଅନ୍ୟପଟରେ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ସମୟରେ 52 ରନ୍ କରି କ୍ରିଜ୍ରେ ନଟ୍ ଆଉଟ୍ ଅଛନ୍ତି।